ଜବଲପୁର ନାମକ ଗୋଟିଏ ସୁନ୍ଦର ଗାଁ ଥିଲା। ସେ ଗାଁରେ ଟୁଙ୍ଗୁରୁ ଓ ଭୋଳା ନାମକ ଦୁଇଟି ଅଟୋବାଲା ରହୁଥିଲେ। ସେ ଗାଁରେ କୌଣସି ବି ଦୋକାନ ନଥିଲା। ଏପରି ଲୋକମାନଙ୍କୁ ଯାହା ବି ଦରକାର ସେ ଅଟୋ ନେଇ ଆର ଗାଁକୁ ଯାଆନ୍ତି। ସେହି ଦୁଇ ସାଙ୍ଗଙ୍କ ମଧ୍ୟରେ ଭୋଳା ବହୁତ ଗରିବ ଥିଲା। ଭୋଳା ଅଟୋ ଚଲାଇ ଯାହା ରୋଜଗାର କରେ ସେଥିରେ ତାର ଘର ଚଳେ। ଘରେ ତାର ମା ଓ ସ୍ତ୍ରୀ ସହିତ ସେ ରହୁଥିଲା। ଆରପଟେ ଟୁଙ୍ଗୁରୁ ଗୋଟିଏ ଖରାପ ପ୍ରବୃତ୍ତିର ଲୋକ ଥିଲା। ସେ ପିଲାଦିନୁ ଭୋଳାର ଫାଇଦା ଉଠାଇ ଆସୁଥିଲା। ସେ ଭୋଳାକୁ କିପରି ଅସୁବିଧାରେ ପକାଇବ ସେ କଥା ସବୁବେଳେ ଚିନ୍ତା କରୁଥିଲା। ଏହିପରି ଅଟୋ ଚଲାଇ ଦୁହେଁ ନିଜ ନିଜ ପରିବାର ଚଳାନ୍ତି। ଦିନେ ଭୋଳା ନିଜ ପରିବାର ଲୋକଙ୍କୁ, ଶୁଣ, ମୁଁ ଅଟୋ ଚଲାଇ ଚଲାଇ ଥକି ପଡ଼ିଲିଣି, ଆଉ ଅଟୋ ଚଲାଇ ପାରିବିନି। କାହିଁକି ନା ଏଇ କିଛି ଦିନ ହେବ ଆଉ ପ୍ୟାସେଞ୍ଜର ଆସୁନାହାନ୍ତି। ଅଟୋର ବେପାର ମାନ୍ଦା ହୋଇଗଲାଣି। ପୁଣି ଭୋଳାର ସ୍ତ୍ରୀ, ଶୁଣ, ଏବେ ଅଟୋ ଚଲାଇବା ବନ୍ଦ କରନି। ଏଇ ଗୋଟିଏ ମାତ୍ର ଉପାୟ, ଏଥିଲାଗି ଆମେ ଶାନ୍ତିରେ ଚଳୁଛୁ। ତୁମେ ଯଦି ଅଟୋ ଚଳାଇବନି ତେବେ ଆମେ ସମସ୍ତେ କ'ଣ ଖାଇବା? ପରେ ଭୋଳାର ସ୍ତ୍ରୀର କଥା ରଖି ପୁଣି ଅଟୋ ଧରି ଷ୍ଟାଣ୍ଡରେ ଠିଆ ହେଲା। ତା ପାଖରେ ଟୁଙ୍ଗୁରୁ ମଧ୍ୟ ଠିଆ ହେଲା। ଭୋଳାର ଭଲ ବ୍ୟବହାର ଲାଗି ସବୁବେଳେ ଲୋକମାନେ ଭୋଳା ଅଟୋରେ ଯିବାକୁ ପସନ୍ଦ କରନ୍ତି ଓ ଭୋଳା ମଧ୍ୟ ଟ୍ରାଫିକ ରୁଲ ଫଲୋ କରି 5 ଜଣରୁ ଅଧିକ ଲୋକ ନିଏ ନାହିଁ। କିନ୍ତୁ ଟୁଙ୍ଗୁରୁର ଖରାପ କଥାବାର୍ତ୍ତା ଲାଗି ତା ଅଟୋରେ କେହି ଲୋକ ଯାଆନ୍ତି ନାହିଁ। କିନ୍ତୁ ଟୁଙ୍ଗୁରୁ ଭୋଳାକୁ ଦେଖି ବିଲକୁଲ ସହିପାରେ ନାହିଁ। ଦିନେ ଟୁଙ୍ଗୁରୁ, ଏ ଭୋଳା କ'ଣ ମନ୍ତ୍ର କରିଛି କେଜାଣି, ୟା ପାଖକୁ ହିଁ ସବୁ ଲୋକ ଯାଉଛନ୍ତି। ମୋତେ କିଛି ଗୋଟେ କରିକି ୟାର ବେପାର ଭାଙ୍ଗିବାକୁ ପଡ଼ିବ। ଏହା ଭାବି ସେ ଗୋଟିଏ ଉପାୟ ଚିନ୍ତା କଲା। ପରଦିନ ସକାଳ ହେଲା। ସବୁଦିନ ଭଳି ଟୁଙ୍ଗୁରୁ ଓ ଭୋଳା ନିଜ ନିଜ ଅଟୋ ନେଇ ବଜାରକୁ ଗଲେ। ସବୁଦିନ ଭଳି ପ୍ୟାସେଞ୍ଜର ଭୋଳା ଅଟୋକୁ ଯିବାବେଳେ ଟୁଙ୍ଗୁରୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏ ସୁବିଧାର ଫାଇଦା ଉଠାନ୍ତୁ। ଆଜି ମୋର ଅଟୋରେ ଯିଏ ବି ଯିବ ମୁଁ ମାଗଣାରେ ନେଇକି ଯିବି, ଆଉ ତାକୁ ଏସିର ମଜା ଦେବି। ଏହା ଶୁଣିବା ମାତ୍ରେ ସବୁ ଲୋକ ଲୋଭରେ ଭୋଳା ଅଟୋ ଛାଡ଼ି ଟୁଙ୍ଗୁରୁ ଅଟୋକୁ ଚାଲିଗଲେ। ପରେ ଗୋଟିଏ ଲୋକ, ଆରେ ଟୁଙ୍ଗୁରୁ ଭାଇ, ଏ ଅଟୋରେ ତ ବସିବାକୁ ଜାଗା ନାହିଁ, ଆଉ ଏସିର ମଜା ମୁଁ କେମିତି ନେବି? ଟୁଙ୍ଗୁରୁ, ଆରେ ଭାଇ, ଅଟୋ ଭିତରେ ଜାଗା ନାହିଁ ତ କ'ଣ ହେଲା, ଉପରେ ତ ଅଛି। ଏହା କହି ସେ ଅଟୋ ଚଲାଇବାକୁ ବାହାରିଲା। ପରେ ଲୋକମାନେ ବାଧ୍ୟରେ ଉପରେ ବସିକି ଗଲେ। ପରେ ଭୋଳାର ସେଦିନ ବେପାର ନ ହେବାରୁ ସେ ମନ ଦୁଃଖରେ ଘରକୁ ଫେରୁଥାଏ। ଏତିକି ବେଳେ ଗୋଟିଏ ବାବା ସେହି ରାସ୍ତାରେ ଯାଉଥିଲେ। ସେ ଭୋଳାର ମନ ଦୁଃଖ ଦେଖି ତାର କାରଣ ପଚାରିଲେ। ପରେ ଭୋଳା ତାଙ୍କୁ ସବୁ କଥା କହିଲା। ପରେ ସାଧୁ ବାବା, ଆରେ ଏତିକି କଥା, ମୋ କଥା ଟିକେ ଶୁଣ। ମୁଁ ତମକୁ ଗୋଟିଏ ଫୁଲ ଦେଉଛି, ତାକୁ ତମେ ତମ ଗାଡ଼ିରେ ରଖିବ ଓ ପୂଜା କରିବ। ତୁମେ ଯାହା ମାଗିବ ତମକୁ ସେ ଫୁଲ ସବୁ ଦେବ। ହେଲେ ଏ ଫୁଲ ଗୋଟିଏ ଥର କାମ କରିବ। ହେଲେ ଲୋଭ ଜମାରୁ କରିବନି। ଲୋଭ କଲେ ଏ ଫୁଲର ପାୱାର କମିଯିବ। ଏହିପରି କହି ବାବା ସେଠାରୁ ଚାଲିଗଲେ। ପରେ ଭୋଳା ସେ ଫୁଲକୁ ଗାଡ଼ିରେ ରଖି ପୂଜା କରେ ଓ ଠାକୁରଙ୍କୁ ଏତିକି କୁହେ
କି ମୋର ବେପାର ସବୁବେଳେ ଏହିପରି ଭଲ ଚାଲୁ ପ୍ରଭୁ। ଧୀରେ ଧୀରେ ପୁଣି ଭୋଳାର ବେପାର ଭଲ ଚାଲିବାକୁ ଲାଗିଲା ଓ ଟୁଙ୍ଗୁରୁ ତାର ଖରାପ ପ୍ରକୃତି ଲାଗି ତାର ବେପାର ମାନ୍ଦେଇ ଗଲା। ତେବେ ପିଲେମାନେ କାହାକୁ କେବେ ଖାଲରେ ପକାଇବାକୁ ଚେଷ୍ଟା କରିବନି। ଯଦି ପକାଇବାକୁ ଚେଷ୍ଟା କର ତେବେ ସେ ଖାଲରେ ନିଜେ ହିଁ ପଡ଼ିବ। ତେବେ ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆମ ଚ୍ୟାନେଲ ଓଡ଼ିଆ ପର୍ଦା।